ସେବକ ଭାବରେ ଆମକୁ ଆଜି ଆହ୍ୱାନ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି। ସେ ପ୍ରେରଣା ପାଇଁ ଆଜି ଆପଣଙ୍କର ସମ୍ମାନ ପାଇଁ ମୁଁ ପ୍ରେରଣା ଦେବି, ଆପଣଙ୍କର ନ୍ୟାୟ ପାଇଁ ମୁଁ ଆଜି ଲଢ଼େଇ କରିବି, ଆମ ପରିବାର ଆଜି ଲଢ଼େଇ କରିବ। ମୁଁ କହୁଛି ଆମର ରାଷ୍ଟ୍ରୀୟ ସଭାପତି ଡକ୍ଟର ଅର୍ଣ୍ଣବ ଚାଟାର୍ଜୀ ଇଏ ମଧ୍ୟ ଆମର ସବୁ ପରିବାରକୁ, ରାଜ୍ୟର ସବୁ ପରିବାର ବୃନ୍ଦକୁ, ସବୁ ସେବକ ବୃନ୍ଦକୁ ଏ ଆହ୍ୱାନ ଦେଇଛନ୍ତି ଯେ ବେଟା ତମକୁ ସେବା କରିବାକୁ ପଡିବ, ଓଡ଼ିଶା ରାଜ୍ୟକୁ ଆଗେଇବାକୁ ପଡିବ। ଆଜି ଦେଖ ସାରା ଭାରତ ସବୁ ଭାରତୀୟ ବର୍ଷରେ ଆଜି ଭାରତ ବର୍ଷରେ 29ଟା ରାଜ୍ୟରେ ଭାରତୀୟ ଜନତା ମଜଦୁର ସେଲ୍ ଆଜି ସଂଗଠିତ ହୋଇ ଏକତ୍ରିତ ହୋଇ ମାରି ଚାଲିଛି ସ୍ୱାଧୀନତା ପାଇଁ। ମଜଦୁର ସେଲ୍ ପରିବାର ତରଫରୁ ଆଜି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏଠାରେ ମୋତେ ବଡ଼ ଭାଇ ମୋତେ ନିମନ୍ତ୍ରିତ କରିଥିଲେ, ଯେବେଠୁ ଆପଣ ମୋତେ ଦାୟିତ୍ୱ ଦେଲେ ସେବା କରିବା ପାଇଁ। ଆମର ଜାତୀୟ ସଭାପତି, ରାଷ୍ଟ୍ରୀୟ ସଭାପତି ଡକ୍ଟର ଅର୍ଣ୍ଣବ ଚାଟାର୍ଜୀ ମହୋଦୟ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଶ୍ୱବିଦ୍ୟାଳୟ ରାୟ ଚୌଧୁରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଅର୍ଣ୍ଣବ ଗାଙ୍ଗୁଲି ମହୋଦୟ ଏବଂ ଏମାନଙ୍କ ମାଧ୍ୟମରେ ଆଜି ମହୋଦୟଙ୍କ ମାଧ୍ୟମରେ ଆଜି ଶ୍ରମିକମାନଙ୍କୁ ଆତ୍ମମୂଳକ ମଜବୁତ କରିବା ଏ ଦିଗରେ ମୋତେ ସେବାର ସୁଯୋଗ ସୃଷ୍ଟି କରି ସେବାୟତ ଭାବରେ ଶ୍ରମିକମାନଙ୍କ ସହିତ ସ୍ୱର ହୋଇ ଆହ୍ୱାନ ଦେବା ପାଇଁ ମୋତେ ରାଜ୍ୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଁ ଆପଣମାନଙ୍କୁ ଏକତ୍ରିତ ହୋଇ ଓଡ଼ିଶା ରାଜ୍ୟରେ କେମିତି ଆମ ଶ୍ରମିକମାନଙ୍କର ଆହ୍ୱାନ ଏବଂ ସ୍ୱର, ନ୍ୟାୟ, ସମ୍ମାନ, ସ୍ୱାଭିମାନ ଭାରତ ବର୍ଷରେ ଅଗ୍ରଣୀ ରୂପ ନେବ, ବିକାଶର ବାୟୁକୁଣ୍ଡ ହେବ। ଓଡ଼ିଶା ରାଜ୍ୟରେ କେମିତି ଆମେ ଆମମାନଙ୍କର ସମ୍ମାନ ପ୍ରତି ଏବଂ ଆଗାମୀ ପରିଚୟ ସୃଷ୍ଟି କରିବା ସେ ଦିଗରେ ଆପଣମାନଙ୍କ ସହିତ ଆମର ଆଲୋଚନା ଚକ୍ର ହେବ। ଏବଂ ଯେହେତୁ ଆପଣମାନେ ଏହି ପ୍ରାରମ୍ଭ ହେଲା ଏ ଭାରତୀୟ ଜନତା ମଜଦୁର ସେଲ୍ର ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ରାଜ୍ୟ ସେବକ ଭାବରେ ଆପଣମାନଙ୍କ ସହିତ ମିଳିମିଶି ଯେ ଏଇଠୁ ଆମର ଓଡ଼ିଶାର ଅଗ୍ରଣୀ ଦିଗକୁ କେମିତି ବଢ଼େଇବା। ଆମର ଡବଲ ଇଞ୍ଜିନର ସରକାର ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମାନ୍ୟବର ନରେନ୍ଦ୍ର ଭାଇ ମୋଦିଜୀ ତାଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ଆହ୍ୱାନ, ଶ୍ରମିକମାନଙ୍କର ଆହ୍ୱାନ, ଆଜି ଶ୍ରମିକମାନଙ୍କର ନିଷ୍ଠା, ଶ୍ରମ ସେ ଦିଗରେ ଆଜି ଭାରତ ବିକାଶ କରୁଛି। ତାଙ୍କର ଆଗ ବାୟୁକୁଣ୍ଡ ରହିଆସିଛି, ଆଗକୁ ଦିଶା ଭାବେ ବଢ଼ି ଚାଲିଛି ଭାରତ। ଆଜି ଓଡ଼ିଶା ବି ମଧ୍ୟ ଆଜି ମୋହନ ଭାଇଙ୍କ ନେତୃତ୍ୱରେ ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟର ଯିଏ ବିଗତ ଦିନରେ ଏହି ଭାରତୀୟ ଜନତା ମଜଦୁର ସେଲ୍ର ଅଧ୍ୟକ୍ଷ ଭାବେ 6 ବର୍ଷ କାର୍ଯ୍ୟ କରିଥିଲେ। ଶ୍ରମିକମାନଙ୍କ ପ୍ରତି କେତେ କଷ୍ଟ, କେତେ ଶ୍ରମ, କେତେ ଦୁଃଖ ତାଙ୍କ ସହିତ ସ୍ୱର ହୋଇ ଠିଆ ହେଇଥିଲେ। ଆଜି ତାଙ୍କରି ଦିଗ ପାଇଁ, ଆଜି ତାଙ୍କର ପ୍ରେରଣା ପାଇଁ ଆମେମାନେ ଉତ୍ସର୍ଗୀକୃତ ହୋଇ ଆଜି ଆପଣମାନଙ୍କ ସହିତ ସେବା କରିବା ପାଇଁ ସେବାୟତ ଭାବରେ ଆମେ ନିଜକୁ ନିଯୁକ୍ତ କରିଛୁ। ଏବଂ ସ୍ଥାନୀୟ ବଡ଼ ଭାଇ ଏବଂ କାଶୀପୁର ବଡ଼ ଭାଇ ଏବଂ ବିକାଶ ଭାଇ ଏମାନଙ୍କ ନେତୃତ୍ୱରେ ଆଜି ଯେତେବେଳେ ନିମନ୍ତ୍ରିତ ମୋତେ କଲେ ଯେ ଭାଇ ଆଗକୁ ଆମକୁ ଶ୍ରମିକ ୟୁନିଟ ମତଲବ କ'ଣ, ୟୁନିଟ ମାନେ କ'ଣ, ସଂଘ, ସଂଘର ପରିଚୟ କ'ଣ, ସେବା, ସେବାରୁ ନେତୃତ୍ୱ। ଆପଣମାନେ ଯେତେବେଳେ ଶ୍ରମିକମାନଙ୍କ ପାଇଁ ଯେତେବେଳେ ଲଢ଼େଇ ଜାରି ରଖିବେ, ତାଙ୍କ ନ୍ୟାୟ ପାଇଁ ଲଢ଼େଇ କରିବେ, ସେ ଦିଗରେ ଆପଣଙ୍କର କେତେ ଖୁସି ଅନୁଭବ ହେବ। ଓଡ଼ିଶା ଅଗ୍ରଣୀ ରୂପେ ଆଗେଇ ଚାଲିବ। ଇଞ୍ଜିନିକି ଆଉ ବାଧା ଆସିବନି। ଆମର ଡବଲ ଇଞ୍ଜିନ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ କେତେ ଖୁସି ଅନୁଭବ କରୁଛନ୍ତି ଆମ ଶ୍ରମିକମାନଙ୍କ ପାଇଁ। ଆଜି ଦେଶ ବିକାଶ ଗତିଶୀଳରେ ବିଶ୍ୱର ପରିଚୟ ସୃଷ୍ଟି କରିଛି। କାହାଙ୍କ ପାଇଁ? ଆଜି ଆମର ଯେ ଭାରତ ବର୍ଷର ସେବାୟତ ଭାବେ ଭାରତ ମାଆର ସେବା କରିବା ପାଇଁ ସଂକଳ୍ପ ନେଇ ସେବାୟତ ଭାବେ ଆଜି ଆଗେଇ ଚାଲିଛନ୍ତି ବିଶ୍ୱର ପରିଚିତ, ବିଶ୍ୱ ମଣ୍ଡିତ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଆଜି ଆପଣମାନଙ୍କୁ କି ଖୁସିର ଦିନ, ଯାହା ହଉ ଯେ ମୋତେ ଏତିକି ଆପଣ ଉତ୍ସର୍ଗ କରି ଆଜି ନିମନ୍ତ୍ରିତ କରିଥିଲେ ଯେ ସମାଜର କାର୍ଯ୍ୟ ଯେମିତି ଆଗକୁ ତ୍ୱରାନ୍ୱିତ ହେବ ଏ ଦିଗରେ ଆପଣମାନଙ୍କ ସହିତ ମୋର ଆଜି ଆଲୋଚନା ଚକ୍ର ହେଲା। କେମିତି ଶ୍ରମିକମାନଙ୍କର ନ୍ୟାୟ ପ୍ରତି ଆମେ ଲଢ଼େଇ ଜାରି ରଖିବା, ତାଙ୍କର ନ୍ୟାଯ୍ୟ ଦାବି ଯୋଉଟା ମିନିମମ୍ ୱେଜେସ୍ ଲ, ମଣିଷ ଆମ ଶ୍ରମିକ ଭାଇମାନଙ୍କର ଯୋଉଟା ନ୍ୟାଯ୍ୟ ପ୍ରାପ୍ତ ଆମ
ବାଡ଼ି ତଳେ ଆମ ମାଟିରେ ଏଇ ମା ଆରାଧ୍ୟା ଦେବୀ ଶକ୍ତିପୀଠ ମା ମଝିଜାନୀ ମାଙ୍କ ପୀଠରେ ଆଜି ଆପଣମାନଙ୍କୁ ଏତିକି ଆହ୍ୱାନ ଦଉଛି ଆମରି ଘର ଏଇ ମା କୋଳରେ କେତେ ଖଣି ଖାଦାନ କେତେ ଶିଳ୍ପ ଗଢ଼ି ଉଠିଛି। ଆଜି ଆମେ କାହାକୁ ପାଇଁ ସ୍ୱର ଉଠାଉଛେ এই মার সেবায়ত হই মার বিকশিত যেমন আগুন বড়িব আম রাজ্যে রায়গড় জেলা যেমনি অক্ষুণ্ণ রহিব শক্তির অক্ষুণ্ণ রহিব শ্রমিক শক্তি প্রবৃদ্ধ হব এবং শ্রমিক ମାନଙ୍କ প্রতি এই আহ্বান রহিব সম্মান বড়িব রাজ্যে আমি স্বতন্ত্র পরিচয় সৃষ্টি করিবা রায়গড়বাসী এতিকি মু নিবেদন করুছি আপনাମାନଙ୍କ প্রতি মোর নিশ্চিত এবং সম্মান রহিব। ମୁଁ ଆପଣମାନଙ୍କ ସହିତ ଜଣେ ଶ୍ରମିକ ଭାବରେ ମିଳିମିଶି ନିଶ୍ଚିତ ସଂଗ୍ରାମ କରିବି। ଆମ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ଦପ୍ତର ଖୋଲା ରହିଛି ଯୋଉ ନ୍ୟାୟ ପାଇଁ ନ୍ୟାଯ୍ୟ ପାଇଁ ଆମେ ନିଶ୍ଚିତ ରୂପେ ଆମ ଡବଲ ଇଞ୍ଜିନ ସରକାର ଆମ ନିଶ୍ଚିତ ସହାୟତା ମିଳିବ ଏ ଆକାଂକ୍ଷା ଆମର ରହିଛି ଏବଂ ଆପଣମାନଙ୍କୁ ମୁଁ ସେବାୟତ ଭାବରେ ଏ ଆହ୍ୱାନ ମଧ୍ୟ ଦଉଛି ଯେ ଆମର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏ ଆହ୍ୱାନ ଶ୍ରମିକଙ୍କର ସ୍ୱର जो विकास दिगरे भारत आज आगे चली श्रमिक मानकर मुख्य अवदान रही से दिगरे राज्य सरकार आमर लोकप्रिय मुख्यमंत्री मोहन भाई मत से श्रमिक श्रेणी सुरक्षे आज से राज्य सेवायत भाव में मुख्यमंत्री रूप में आज उभाई जे आज जहा आम गोटे गर्वर दिन स्वर्णिमर दिन रायगड़ा जिला रायगड़ा समग्र अंचल आम खनि खादान शिल्प आमर यही माटी उत्पादन होती आज पुंजीनिवेश मैंने आज मन खोलिकी डबल इंजिन सरकार नेतृत्व को आगे नापी आज समस्त इच्छाकृत भाव आज रायगढ़ अवस्थापित करूँ रायगढ़वासी की मोर एति निवेदन श्रमिक भाई मान मोर एति निवेदन श्रमिक स्वर सम्मान स्वाभिमान ये दिगरे एवं स्वास्थ्य सामाजिक न्याय दाबी दिगरे आम कार्य मोटामोटी भाव में भारतीय जनता मजदूर सेल पक्ष ए परिवार पक्ष मुझे निवेदन करुँची मु सभापति भाव में नुह आपण सेवायत भाव में आह्वान दूसरी आगामी दिन में सरकार मजबूत करवा और न्याय आम निश्चित भाव में लड़ाई जारी रखा और गोटे कथा अल्प समय कहि मोर जे गुरु हमारा नेशनल प्रेसिडेंट डॉक्टर अर्णव चैटर्जी मते गोटे दिन कहले गोटे सभा मंच कार्य सारी सभा कार्य सारी आम गोटे होटेल प्रांगण में अवस्थापित थिलु बसिकी कथबार्ता भितर मत कहले अरे महांती भाई तुमको कुछ सेवा करने आए बोले सर क्या है सेवा ना सेवा मतलब सेवा करना है तुमको ये ओडिशा राज्य का ये श्रमिक भाई मान तुमको स्वर उठेगा पड़ो आज आम सरकार अच्छी आम लोकप्रिय प्रधानमंत्री अच्छा आज विश्व चर्चित से श्रमिक श्रेणी आज सेवा कर यशस्वी प्रधानमंत्री नरेंद्र मोदी भाई और जेहेतु भारतीय जनता मजदूर सेल श्रमिक रूप में श्रमिक मान प्रति जो स्वर ठिया होते आम राज्य मुख्यमंत्री से माननीय श्रीजुक्त मोहन चरण माझी से कष्ट कौन श्रमिक मान जानी जो स्वर दुख श्रमिक मान जो सामाजिक न्याय रहा कथा दिग को से अनुध्यान कर श्रमिक माने केते निष्पेषित होउतिले एबे देखंतु हमर आज लोकप्रिय मुख्यमंत्री आज ओडिशा राज्य सेवक भाव दायित्व लेछंती आज मुख्यमंत्री रूप में आज अवस्थापित होछंती आज राज्य केते अग्रणी रूप में आगे चलीछि विकास कार्य आगे चलीछि आज श्रमिक नेता भाव में सेवक भाव में हमर आत्मा आज बहुत गर्वित एवं मोर मो सांग उपस्थित अच्छा आमर बीजेपी कार्यकर्ता भाई बड़ भाई मोर सी भी आज बहुत खुशी जहाँ हो जे आमर आज डबल इंजिन सरकार आज भारतीय जनता मजदूर सेल आज निष्पत्ति नहीं श्रमिक
କେମିତି ପୁଞ୍ଜି ନିବେଶ ମାନେ ଆଗକୁ ଆମ ରାଜ୍ୟକୁ ଅନୁଦାନିତ କରିବେ, ଆମ ରାଜ୍ୟର ଖ୍ୟାତି ଅର୍ଜନ ହେବ, ଆମ ରାଜ୍ୟ ଉନ୍ନତି ଦିଗରେ କାର୍ଯ୍ୟ କରିବ। ଯେତେ ଯାହା ହେଲେ ବି ସବୁ ଅଗ୍ରଣୀ ଦିଗରେ ବିକାଶ ଦିଗରେ ଏ ଶ୍ରମିକ ଭାଇମାନଙ୍କର ଯୋଉ ନିଷ୍ଠାର ପରିଶ୍ରମର ଫଳ ପ୍ରଥମ ମାଇଲଖୁଣ୍ଟ ଆପଣମାନେ ଏତିକି ଗର୍ବରେ କହିପାରିବେ। ଆଜି ଯଦି ଆଜି ରାଜ୍ୟର ବିକଶିତ ହେଉଛି, ବିକାଶର ଧାରା ଆଜି ଲହରୀ ଆକାରରେ ସୃଷ୍ଟି ହେଇ ଚାଲିଛି, ତାହେଲେ ଶ୍ରମିକ ଭାଇମାନଙ୍କର ମୂଳ ଅବଦାନ ରହିଛି। ଯେ ଆମ ଡବଲ ଇଞ୍ଜିନ ସରକାରର ଯୋଉ କାର୍ଯ୍ୟଧାରା ରହିଛି, ଯେ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟଧାରା ରହିଛି, ଶ୍ରମିକ ମାନଙ୍କ ପ୍ରତି ଯୋଉ ସରକାରଙ୍କ ସହାୟତା ରହିଛି, ଯୋଉ ଶ୍ରମିକ ମାନଙ୍କର ସ୍ୱାଭିମାନ ରହିଛି, ତା ଦିଗରେ ଲଢ଼େଇ କରିବା ପାଇଁ ଆଜି ସେବକ ଭାବେ ମୁଁ ଏତିକି କୃତଜ୍ଞ ଅନୁଭବ କରୁଛି ଯେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱର ଆହ୍ୱାନ, ଶ୍ରମିକର ଆହ୍ୱାନ, ଶ୍ରମିକର ସ୍ୱାଭିମାନ, ଶ୍ରମିକର ସମ୍ମାନ, ଶ୍ରମିକର ନ୍ୟାୟ, ଏ ଦିଗରେ ଆଜି ଏ ଦେଶ ଅଗ୍ରଣୀ ହଉ, ଏ ରାଜ୍ୟ ଆଜି ଅଗ୍ରଣୀ ହଉ, ଏ ରାଜ୍ୟର ବିକାଶ ଧାରା ଆଗେଇ ଚାଲୁ। ଏ ଆପଣଙ୍କ ମାନଙ୍କ ପାଖରେ ମୋର ଏତିକି କୃତଜ୍ଞ ନିବେଦନ। ଆଜି ଯୁବପିଢ଼ି ଆଜି ସାଂଗଠନିକ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ମୁଁ ସେବା ମାଧ୍ୟମରେ ଏତିକି କୃତଜ୍ଞ ଅନୁଭବ କରୁଛି ଯେ ଭାଇମାନେ ଆପଣଙ୍କର ଆହ୍ୱାନ ନିଶ୍ଚିତ ରହିବା ଦରକାର। କାହିଁକି ନା ଆମ ବାରିକର କମ୍ପାନୀ, ଆମ ଧରିତ୍ରୀର କମ୍ପାନୀ, ଆମ ମା ମଝିଙ୍କର ଆଶୀର୍ବାଦ ଅଛି, ସବୁ ସୁର ଛୁଟୁଛନ୍ତି। କାହିଁକି? ଏ ପବିତ୍ର ମାର ଶକ୍ତିପୀଠ, ଏ ଶକ୍ତିପୀଠରେ ସବୁ ଶ୍ରମିକ ବଳିଆ, ସବୁ ରାୟଗଡ଼ାବାସୀ ବଳିଆ, ସବୁ ରାୟଗଡ଼ାବାସୀଙ୍କର ଶକ୍ତି କଣ ନା ଆଜି ଆମେ ଏଇ ଶ୍ରମିକ ରୂପରେ ଆମେ ଆଜି ଆମ ରାଜ୍ୟକୁ ଅଗ୍ରଣୀ ରୂପରେ ଦେଖିବାକୁ ଚାହୁଁଛେ। ଇଏ ଆମର କଣ ଗର୍ବ ନୁହେଁ କି? ଆମ ରାୟଗଡ଼ାବାସୀର କଣ ଗର୍ବ ନୁହେଁ କି? ଆପଣମାନେ କହନ୍ତୁ ଯେ ଏ ଜିନିଷ ଆଗାମୀ ଦିନରେ ଗୋଟେ ଶପଥ ନିଅନ୍ତୁ। ଭାରତୀୟ ଜନତା ମଜଦୁର ସେଲ୍ ଏ ଆଗାମୀ ଦିନରେ ରାୟଗଡ଼ାରେ ଗୋଟେ ମଜବୁତ ସଂଗଠନ ହେଇ ଆଗାମୀ ଦିନରେ ନୂଆ ଦିଗ୍ଦର୍ଶନ ନିଶ୍ଚୟ ରୂପେ ଆପଣମାନଙ୍କ ସହିତ ଏ ପରିବାର ସମ୍ପର୍କ ବଦଳି କାର୍ଯ୍ୟ କରିବ। ଏତିକି ମୁଁ କହୁଛି। ଆଉ